ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ତ ଆଜି ମଙ୍ଗଳବାର ଅଛି, ମାଙ୍କ ବାର। ଆଜି ମୁଁ ସାଧା ଖିଚୁଡ଼ି ବନେଇବି। ତ ଚାଲନ୍ତୁ, ମୁଁ ସାଧା ଖିଚୁଡ଼ି କେମିତି ବନେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି, ଅନୁରୋଧ। ପ୍ରଥମେ କଡ଼େଇ ବସିବେ। କଡ଼େଇ ତାତିଲେ ଘିଅ, ଗୋଟା ମସଲା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ପକାଇବେ, ଶୁଖିଲା ଲଙ୍କା ଆଉ ଜିରା ପକାଇବେ। ତ ଫୁଟଣଟି ହେଇଗଲାଣି। ତା ଦେହରେ ମୁଁ ମୁଗ ଡାଲି ଭାଜିକି ରଖିଛି, ତ ମୁଗ ଡାଲି ପକାଇଦେଲି। ମୁଗ ଡାଲି ପକାଇ ତରକାରୀ ଭାଜିଦେଲି। ତାପରେ ମୁଁ ଅରୁଆ ଚାଉଳ, ବାସୁମତୀ ଚାଉଳ ରଖିଛି, ସେଟାକୁ ମୁଁ ଧୋଇକି ରଖିଥିଲି, ସେଇଟା ବି ପକାଇଦେଲି। ପାଣି ଅଂଶ ମରିବା ଯାଏ, କଡ଼େଇରୁ ପାଣିଟି ମରିବା ଯାଏ ଟିକେ ଭାଜିବେ। ଦେଖନ୍ତୁ କେମିତି ହେଇଗଲା, ପାଣି ସବୁ ମରିଗଲା, ମୋର ଅଲରେଡ଼ି ଭଜା ହେଇଗଲା। ଆଉ ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ମିକ୍ସ କରିଦେଲି। ଦେଖନ୍ତୁ, କରିବେ। ତାପରେ ମୁଁ ପାଣି ଆଡ଼୍ କଲି। ଦେଖନ୍ତୁ, ହେଇଗଲା ଆମର। ତାପରେ ତା ଦେହରେ ଢାଙ୍କୁଣୀ ଘୋଡ଼େଇ ଦେବେ 10-15 ମିନିଟ୍ ପାଇଁ। 15 ମିନିଟ୍ ପରେ କାଢ଼ିଲା ବେଳକୁ ସେ ଅଲରେଡ଼ି ସବୁ ଅଧା ସିଝା ହେଇଯାଇଥିବ। ଦେଖନ୍ତୁ, ତା ଦେହରେ କ୍ଷୀର ଆଡ଼୍ କଲି ଆଉ ନଡ଼ିଆ ତାକୁ କୋରା ରଖିଥିଲି, ସେଇଟା ବି ଆଡ଼୍ କଲି। ଆଉ ଚିନି, ଅଳ୍ପ ଟିକେ ଚିନି। ମିଠା ଖାଇଲେ ଅଧିକ ଦେବେ, ନହେଲେ କମ୍ ମିଠା ଖାଇଲେ ଅଳ୍ପ ଟିକେ। ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଲୁଣ ଦେଲେ ଭଲ ଲାଗେ। ଏଇଟା ଖିଚୁଡ଼ିଟା ଖାଇବା ପାଇଁ ବଢ଼ିଆ ଲାଗେ ଓଷା ବାରରେ। ଦେଖନ୍ତୁ, ମୋ ପୁରା ଖିଚୁଡ଼ି ପ୍ରସ୍ତୁତ ହେଇଗଲା। ମୁଁ ସେଥିରେ କାଜୁ ଆଉ ଟିକେ ଗୁଜୁରାତି ଛେଚିକି ରଖିଥିଲି, ତା ପକାଇଲି। ଖିଚୁଡ଼ି ପ୍ରସ୍ତୁତ। ସୋମବାର, ଗୁରୁବାର, ଓଷା ବାର ଏମିତି ବନେଇକିରି ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ତ ଆପଣମାନେ ନୂଆ ନୂଆ ଭିଡ଼ିଓ ଯାଇ ପହଞ୍ଚିଯିବ। ଆଉ କେମିତିଆ ଭିଡ଼ିଓ ପସନ୍ଦ କରୁଛନ୍ତି, ମୋ ଚ୍ୟାନେଲ୍ଟି ଯେହେତୁ ନୂଆ, ଆପଣ ସବସ୍କ୍ରାଇବ୍ ଫାଷ୍ଟ କରନ୍ତୁ। ହେଇଗଲା ଖିଚୁଡ଼ି ପ୍ରସ୍ତୁତ। ଆମେ ମା ପୁଅ ଚାଲିଲୁ ଖିଚୁଡ଼ି ଖାଇବାକୁ। ଆପଣମାନେ ଯାଆନ୍ତୁ ଆପଣଙ୍କ କାମ କରିବା ପାଇଁ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି।